Yeah.
Oh,
ରାଧାକୃଷ୍ଣ ଯୋଉ ବିମାନ ଉପରେ ବସିଛନ୍ତି, ହଁ ସେଇ ଯୋଉ ଚାରି ତାଙ୍କ ଗୋଡରେ କିଏ କିଏ କେଉଁ ଦେବତା ମାନେ ରହିଛନ୍ତି? ହଁ ସୂର୍ଯ୍ୟ, ବରୁଣ, କୁବେର, ଏମିତି ଚାରି ଜଣ ଦେବତା ଅଛନ୍ତି। ଏ ବାବୁଲେ ଟିକେ ହେଇ ଯାଉ। ଶାସନ ଦିଆ ଘର ନିଶ୍ଚିନ୍ତ ଦଧି ଯୋଗ କରି
ଭଉଣୀ ନେଇ ଘରକୁ ଯିବ। ଏବେ ଦୋଳ ଯାତ୍ରା ଚାଲିଛି, ଛୁଆଙ୍କର ଖର୍ଚ୍ଚ ଘରେ ଅଛି ନାଇଁ। ବିନା ଆଙ୍ଗୁଳି ବଙ୍କା ନ କଲେ ଇଏ ପାର କରିବ ନାହିଁ। ମହାକାନୁଆ ପିଲା କୋଳି ହବ, ଏଗାର ଅଥରି କୋଳି ଆସିବ, ପୁରାଣ ସମୁଦ୍ର ଏଗାରରୁ ତେର ଅଥରି ବିପଦ। ପାପର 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 କି ଖାଉଛି ଦାମ ଦାମ।
I'm gonna go to the hospital.